ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସୁମନ ଆଉ ଆପଣମାନେ ଦେଖୁଛନ୍ତି କଳିଙ୍ଗ ଟୋକା ଚ୍ୟାନେଲ୍। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆର୍ ଏସ୍ ବି କମ୍ପାନୀ ଆଉ ସେ କମ୍ପାନୀରେ ଭେକେନ୍ସି ଅଛି ନ ଅଛି, ସବୁ ପଚାରି ବୁଝିବା। ଆଉ ଆର୍ ଏସ୍ ବି କମ୍ପାନୀ ହେଉଛି, ଯେଉଁ ଓନର୍ ଅଛନ୍ତି ଆର୍ ଏସ୍ ବି କମ୍ପାନୀର, ସିଏ ଜଣେ ଓଡ଼ିଆ ଅଛନ୍ତି। ଆଉ ସେଠି ଆପଣଙ୍କୁ ସିଏନ୍ସି ମେସିନ୍ ଅପରେଟିଂ ଶିଖିବାକୁ ମିଳିବ, ପ୍ରୋଗ୍ରାମିଂ ଶିଖିବାକୁ ମିଳିବ। ଆଉ ସେଠି ଡିପ୍ଲୋମା, ଆଇଟିଆଇ, +2 ପିଲାମାନଙ୍କୁ ସେଠି ହାୟାରିଂ କରାଯାଏ। ତ ଚାଲନ୍ତୁ ପଚାରି ବୁଝିବା ଗେଟ୍ରେ ଯାଇକି। ଆଉ ଆର୍ ଏସ୍ ବି କମ୍ପାନୀ ଆପଣଙ୍କୁ ମୁଁ ଦେଖେଇବି କେମିତି ଦେଖାଯାଏ। ଆଉ ଗେଟ୍ରେ ଯାଇକି ପଚାରି ବୁଝିବା ଭେକେନ୍ସି ଅଛି ନ ଅଛି। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଯଦି ହେବ ତ କଣ୍ଟ୍ରାକ୍ଟର ଯେଉଁ ନମ୍ବର ଥାଏ, ସେ ନମ୍ବର ଆପଣଙ୍କୁ ଦେବି। ଆପଣମାନେ କଥା ହୁଅନ୍ତୁ, କେତେ ସାଲେରୀ ମିଳିବ, ରହିବା ପାଇଁ କେମିତି ଫ୍ୟାସିଲିଟି ଅଛି ନ ଅଛି, ଡିଟେଲ୍ସ ପଚାରନ୍ତୁ। ଆଉ ଗୋଟେ କଥା କି ଆର୍ ଏସ୍ ବି କମ୍ପାନୀରେ ଆପଣଙ୍କୁ ମୋବାଇଲ ଏଲାଉ କରାଯାଏନି। ଆପଣମାନେ ଯେତେବେଳେ ଡ୍ୟୁଟି ଯିବେ, ସେତେବେଳେ ସେଇ ଗେଟ୍ରେ ସିକ୍ୟୁରିଟିକୁ ଦେଇକି ଯିବାକୁ ପଡ଼େ। ଫେର ଫେରିଲା ବେଳେ ନେଇକି ଆସିବାକୁ ହୁଏ, ସେମିତି ହୁଏ। ତ ଚାଲନ୍ତୁ ଯିବା ଆର୍ ଏସ୍ ବି କମ୍ପାନୀ ଆଉ ପଚାରି ବୁଝିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ପୁନେରେ ଅଛି। ତ ଚାଲନ୍ତୁ ଯିବା ଏବେ ଆର୍ ଏସ୍ ବି କମ୍ପାନୀକୁ। ପ୍ରଥମେ ମୋତେ ଯିବାକୁ ପଡ଼ିବ ସେ ସନେସବାଡ଼ି ଛକ, ତାପରେ ଯିବା ସେଇ ଲାଇନ୍ରେ, ମାନେ ପୁନେ ଲାଇନ୍ରେ ହିଁ ଆର୍ ଏସ୍ ବି କମ୍ପାନୀଟା ପଡ଼େ, ସେଇଠିକି ଯିବା। ଯେମିତିକି ଆଗ ଭିଡ଼ିଓରେ ମୁଁ ଦେଖାଇଥିଲି, ଏଇଟା ହେଲା ଆମର ଶିରିଡ଼ି ରାସ୍ତା, ଏଇଟା ପୁନେ ଷ୍ଟେସନକୁ ରାସ୍ତା। ସେ ପୁନେ ଷ୍ଟେସନ ରାସ୍ତାରେ ହିଁ ଯିବାକୁ ପଡ଼ିବ। ସମସ୍ତେ ପଳେଇ ଯାଇଛନ୍ତି ଡ୍ୟୁଟି ଆଉ ମୁଁ ଏକା ରହିଛି ରେ। ନାଇଟ୍ରେ ମୋର ସିଫ୍ଟ ଅଛି। ନାଇଟ୍ ସିଫ୍ଟ କରିବାକୁ ଇଚ୍ଛା ହୁଏନି, ବାଧ୍ୟ କରିବାକୁ। କ'ଣ କରିବି, ପ୍ରଡକ୍ସନ୍ ଟିକେ ବଢ଼ିଯାଇଛି ତ ନାଇଟ୍ ସିଫ୍ଟ କରିବାକୁ ପଡ଼ିବ। ଦେଖନ୍ତୁ କେତେ ଭିଡ଼ ସକାଳୁ ସକାଳୁ, ଜାମ୍, ରୋଡ଼ ପୁରା ଜାମ୍। ଏ ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍। ଏଇଟା ଆର୍ ଏସ୍ ବି କମ୍ପାନୀ। ଦେଖନ୍ତୁ, ଦେଖନ୍ତୁ, ଆର୍ ଏସ୍ ବି କମ୍ପାନୀ ସାମ୍ନାରେ ଅଛି। ଆଉ ମୁଁ ପଚାରି ବୁଝିଲି, ଆଇଟିଆଇ, ଡିପ୍ଲୋମା ପିଲାଙ୍କ ପାଇଁ ଭେକେନ୍ସି ଚାଲୁଅଛି, ଆସିଯାଆନ୍ତୁ ଆପଣମାନେ। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚି ଯାଇଛି ରୁମ୍କୁ। ଆଉ ଡିସ୍କ୍ରିପ୍ସନ୍ରେ ସେଇ କଣ୍ଟ୍ରାକ୍ଟର ନମ୍ବର ଦେଇଦେଇଛି, ଆଉ କଲ୍ କରନ୍ତୁ ଆପଣମାନେ, ଡିଟେଲ୍ସ ବୁଝନ୍ତୁ। ଆଉ କେବେ ବି କହିବେନି କି ମୁଁ ଭିଡ଼ିଓ ମାଧ୍ୟମରୁ ଆପଣଙ୍କ ନମ୍ବର ପାଇଥିଲି। ଆପଣ କୁହନ୍ତୁ କି ଜଣେ ଭାଇ ମୋତେ ଦେଇଥିଲେ, ସେଇଠୁ ଆପଣଙ୍କୁ ମୁଁ କଲ୍ କରିଛି, ବାସ୍ ଏତିକି କଥା କୁହନ୍ତୁ। ତ ଧନ୍ୟବାଦ ଆପଣମାନେ ଯଦି ମୋ ଭିଡ଼ିଓ ପୁରା ଦେଖିଛନ୍ତି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। Thank you.